କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ରୂପେ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି। ମୋର ସେହି ସାମର୍ଥ୍ୟ ଏବଂ ଶକ୍ତି ସେ ସାମୂହିକ ନେତୃତ୍ୱର ଏବଂ ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଏକମାତ୍ର ପାଥେୟ। ବନ୍ଧୁଗଣ, ଜୟ ଜଗନ୍ନାଥ ସ୍ୱରରେ ଆମେ ସମସ୍ତେ ସାମିଲ ହୋଇଛେ। ଆମ ଠାକୁର ବଡ଼, ସେ ବଡ଼ ଦେଉଳରେ ରହନ୍ତି, ସେ ବଡ଼ ଦାଣ୍ଡରେ ଯାଆନ୍ତି, ତାଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ସେ ରଥ ଚାଲେ। ସିଏ 56 ଭୋଗୀ 60 ପଉଟି ଭୋଗ ବି ଖୁଆନ୍ତି ଭକ୍ତଙ୍କୁ। ସେଭଳି ଠାକୁରଙ୍କ ରାଜ୍ୟରେ ଆମେ ବସବାସ କରୁଛେ 4.5 କୋଟି ଓଡ଼ିଆ। ଆଜି ଓଡ଼ିଶାକୁ ଯିଏ କହୁଛି, ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ଆମେ ଯେତେବେଳେ ଆମର ମୂଲ୍ୟାଙ୍କନ କରାଯାଉଛି ସେଠି ଆମର ଦୁଃଖ ପରିତାପର ବିଷୟ ରହୁଛି। ସିଏ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରେକର୍ଡ ହଉ କି ସେ ଶିଶୁ ମାତୃ ପ୍ରୋଟିନ ଅଭାବ ହଉ, ଶିଶୁମାନଙ୍କର ଜନ୍ମ ହଉ ହଉ ମୃତ୍ୟୁର କଥା ହଉ, ଏଥିରେ ଆମେ ବ୍ୟଥିତ ଅଛେ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ସେଭଳି ରାଜ୍ୟକୁ ନିଶ୍ଚିତ ରୂପେ ଆପଣମାନଙ୍କର ଶକ୍ତି ସାମର୍ଥ୍ୟର ବିନିଯୋଗ ହେବ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ କର୍ପୋରେଟରରୁ, ପୂର୍ବତନ କର୍ପୋରେଟରରୁ ମୋତେ ଆଣି ସଭାପତିର ଦାୟିତ୍ୱ ଦେଇଛି। ମୁଁ ଏକ ପୂର୍ବତନ କର୍ପୋରେଟର ହିସାବରେ ମୋର ଏକ ସାମଗ୍ରିକ ଏବଂ ଆମର ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ଓଡ଼ିଶା ବିଧାନସଭାରେ ଆମକୁ ଅର୍ପଣ କଲେ। ଆଜି ବିଧାନସଭାର ବିଧାୟକ ନେତା, ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ଭାଇ ଆମ ପାଖରେ ବସିଛନ୍ତି, ଉପନେତା ବିଷ୍ଣୁ ଭାଇ ବସିଛନ୍ତି, ମୋର ଅନେକ ବିଧାୟକ ବନ୍ଧୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଉଚ୍ଚ ଶିକ୍ଷିତ ଏବଂ ଜ୍ଞାନୀ ଗୁଣୀ ଏବଂ ନିଜ ନିଜ ଅଞ୍ଚଳରେ ପରାକାଷ୍ଠ ଦେଖାଇଥିବାର ବିଧାୟକମାନଙ୍କୁ ଆମେ ପାଇଛେ, ସେମାନେ ହେଉଛନ୍ତି ଆମ ଦଳର ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଶକ୍ତି ସାମର୍ଥ୍ୟ ଆଗାମୀ ଦିନରେ ନିଶ୍ଚିତ ରୂପେ ବିଧାନସଭାରେ ପ୍ରତିଫଳିତ ହେବ। ବନ୍ଧୁଗଣ, ଆମେ ଯେଉଁଭଳି ସାଂସଦମାନଙ୍କୁ ପଠାଇଛେ, ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ନିଶ୍ଚିତ ତାଙ୍କର ସହଯୋଗ ମିଳିବ। ଆମେ ପୂର୍ବରୁ ଦେଖିଛେ କେନ୍ଦ୍ରରେ ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି ସେଥିରେ ଓଡ଼ିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି, ଓଡ଼ିଶାର ବଳକୁ ଶକ୍ତିଶାଳୀ କରିଛନ୍ତି, ତାହା ତ ଅଦ୍ୱିତୀୟ। ସମଗ୍ର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏ ପ୍ରେରଣାଦାୟୀ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀଙ୍କର
ଯୁଗାନ୍ତକାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଦେଶରେ କାର୍ଯ୍ୟକାରିତା ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ଓଡ଼ିଶାର 37,000 ବୁଥରେ ଆମେ କିଭଳି ରୂପରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ ତାର ଆଜି ଦିନର ଆବଶ୍ୟକତା ଅଛି। ବନ୍ଧୁଗଣ, ସେ ଦୃଷ୍ଟିରୁ ଏ 37,000 ବୁଥରେ ଯେଉଁ ନିର୍ଦ୍ଦେଶ ଆସିବ, ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯିବ, ସେ କାର୍ଯ୍ୟକ୍ରମକୁ ସମସ୍ତ ମଞ୍ଚାସୀ ନେତୃବୃନ୍ଦ ମୋ ସାମ୍ନାରେ ବସିଥିବା କାର୍ଯ୍ୟକର୍ତ୍ତା ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହିଁ ତାକୁ ସେ ଜାଗାରେ ପହଞ୍ଚେଇବା ମୋର ଏକମାତ୍ର କାର୍ଯ୍ୟ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି ତାକୁ ଆପଣମାନେ ସଫଳତାର ସହ କରିଛନ୍ତି। ସେହିଭଳି ମଧ୍ୟ ଗତ ଜାନୁଆରୀ ମାସ 5 ତାରିଖରୁ ଆମେ ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ସେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆମର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସକ୍ରିୟତାର ସହ ସେ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ଆମେ ଦେଖୁଛୁ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ସେହି ଦାୟିତ୍ୱରୁ ଆମେ ସମସ୍ତେ ଦାୟିତ୍ୱର ସହ ତାକୁ କାନ୍ଧରେ ନେଇ କାମ କରିବା। ବନ୍ଧୁଗଣ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆସିବ ତାହା ସଫଳତାର ସହ ଆପଣଙ୍କ ମାଧ୍ୟମରେ ସେ 37,000 ବୁଥରେ ଆମେ ତାକୁ ପହଞ୍ଚେଇବା। ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଗୋଟିଏ 1% ଭୋଟରୁ ବର୍ତ୍ତମାନ ଆମେ 38% ଭୋଟ ପର୍ଯ୍ୟନ୍ତ ଆପଣମାନେ ଆମକୁ ନେଇକି ଆସି ପହଞ୍ଚେଇ ପାରିଛେ। ଯେଉଁଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଗଠନ ହୋଇଥିଲା ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଅନେକ ନେତୃତ୍ୱ, ଅନେକ କାର୍ଯ୍ୟକର୍ତ୍ତା ତାଙ୍କର ତ୍ୟାଗ ତପସ୍ୟା ବଳିଦାନ ମଧ୍ୟ ଏ ଦଳକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଶ୍ରମଦାନ କରିଛନ୍ତି, ତ୍ୟାଗ ତ କରିଛନ୍ତି, କେବଳ ଉଦ୍ଦେଶ୍ୟ ଏକ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ଆଜି ସଂକଳ୍ପ ନେବା ଯେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମମାନଙ୍କ ସହିତ ବିଗତ ଦିନରେ ରହି କାମ କରି ଦଳକୁ ସମୃଦ୍ଧ କରିଛନ୍ତି, ସେଠି ନିଶ୍ଚିତ ରୂପେ ମୋ ସାମ୍ନାରେ 2-3ଟି ନାଁ ତ ନ କହିଲେ ଅତୃପ୍ତ ରହିବ। ଯାହାର ପ୍ରେରଣାରେ ଆମେ କାମ ପାଇଛୁ, କାମ ଶିଖିଛୁ, ସେଭଳି ଆଜି ଜଣେ ଆମ ପାଖରେ ସବୁବେଳେ ରହନ୍ତି, ବରଣ୍ୟ ନେତା, ଓଡ଼ିଶାର ପ୍ରତିଷ୍ଠାତା ସଭାପତି ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ, ଆନ୍ଧ୍ରପ୍ରଦେଶରେ ଆଜି ସେ ଗଭର୍ଣ୍ଣର ଅଛନ୍ତି। ଆଉ ଜଣେ ତା ପରପରର ସଭାପତି ଯାହାଙ୍କ ପାଖରୁ ଆମେ କାମ ଶିଖିଥିଲୁ, ଯୁବ ଅବସ୍ଥାରେ ଯିଏ ଆମକୁ ପ୍ରେରଣା ଦେଇଥିଲେ ସେ ଆଉ କିଏ ନୁହନ୍ତି, ବର୍ତ୍ତମାନର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଡାକ୍ତରବାବୁ ସବୁବେଳେ ସେତେବେଳେ କହୁଥିଲେ ଯେ ଇଚ୍ ବୁଥ 10 ୟୁଥ, ଏଠି ବସିଥିବା ବହୁତ ପୁରୁଣା ବନ୍ଧୁ, ଏ ଶବ୍ଦ ହେଉଛି ତାଙ୍କରି, ଯେ ବୁଥ ସଂଗଠନକୁ ସୁଦୃଢ଼ କର, ତୁମର ସଂଗଠନ ସୁଦୃଢ଼ ହେବ। ଡାକ୍ତରବାବୁଙ୍କର ସେଦିନର
जो यात्रा विश्वभूषण बाबू जो परिश्रम जो भली स्थिति रे दल को आरंभ करथिले मोर सौभाग्य उभय नेतृत्व सहित मु काम करछि। डॉक्टर प्रधान को समय रे जेतबेले राज्यर सभापति अछंति विभिन्न अंचल गस्त करिवार सुजोग मु तांको सहित पाइछि। मु देखिछि बस रे सेतबेलर साधन नथाय, बलांगीर जिबाकु हेले आमको पूरा संपूर्ण राति बितेबा पई पड़े, भोर भोर पहुंचु। कलाहांडी गले से स्थिति एवं विशेष करी देवगढ़ एवं सुंदरगढ़ भली अंचल को मु गस्त करी जलखिया कौन किया ब्यागरे से कथा थी। एवं जदि भुवनेश्वर किसी कार्यक्रम अच्छी, ओडिशार कौन से जगार किसी कार्यक्रम अच्छी कि उपनिर्वाचन पहुंची से जगह पे क्यों युवक जीवे डॉक्टर प्रधान निर्देश आसीज निजे जीवु। आज तो टेंट किए करदे खोलू गात अविश्वसनीय पारे किंतु किसी बंधु ये अच्छा से सो चक्षी देखी मो सहित जा गात खोली तंबू भिड़ी खबरकगज लेखि कलर आणिकी कांथरे मारी। बीजेपी राज्य कार्यालय सीधा प्रसारण।